हाय नमस्ते, आशा करछि भल अछि समस्ते। त आमे आसी पहुँचै छु पद्मावती वाटर पार्क। एटा एंट्री अछि, मंदिर रहैछि, पूरा व्यू सा देखबा, भीतर बुझबा आगो कोन होछि देखियो। चलो तो मो संगे अछि खग आउ मो भाई श्रीतम। ଆମେମାନେ ଆସିକି ପହଞ୍ଚିଗଲୁ ପଦ୍ମାବତ ଆମ୍ୟୁଜମେଣ୍ଟ ୱାଟର ପାର୍କ। ତ ଏଇଟା ଆପଣଙ୍କର ଚାନ୍ଦିପୁର ପ୍ରୁପ୍ ରୋଡ଼ରୁ ଭାଙ୍ଗି ଆସିବା ପାଇଁ ପଡ଼ିବ, ଯେଉଁ ନୂଆ ରୋଡ଼ଟା ହେଇଛି। ତ ଚାଲନ୍ତୁ ଭିତରକୁ ପ୍ରବେଶ କରିବା, ଦେଖିବା ଟିକେଟ୍ ବ୍ୟାଗ କ'ଣ ରହୁଛି, ପୁରା ଡିଟେଲ୍ସଟା ଆମେ ବୁଝିକି ଯିବା। ତ ଆମେ ଏଣ୍ଟ୍ରି କରିବା। ତ ଟିକେଟ୍ ବ୍ୟାଗ ଏଠି କାଉଣ୍ଟର ରହିଛି, ଟିକେଟ୍ କାଟ। ଫର୍ଷ୍ଟ ରାଇଡ଼ିଂ 50 ଭାଇ, ଏଇଟା ମୋ ନମ୍ବର ଦେଖିବ ଟିକେ, କାହିଁକିନା ଗେଟ୍ ପାସ୍ ଆପଣ ଯଦି ପଚାରିବେ ଓନ୍ଲି ଗେଟ୍ ପାସ୍ ପଚାରିବେ। ହର୍ସ ରାଇଡ଼ିଂ ବ୍ୟବସ୍ଥା ଅଛି, ସେଇଟା କଲେ ଆପଣଙ୍କୁ ଏକ୍ସଟ୍ରା ମାନେ 50 ଲାଗିବ। ଆହୁରି ଯେତିକି ସବୁ ଟ୍ରେନ୍ ରହିଛି ସୁଇମିଂ ପାଇଁ ରହିଛି, ତା ପାଇଁ ସବୁ ଏକ୍ସଟ୍ରା ଚାର୍ଜେସ୍ ରହିଛି। ଆମେ ଜଷ୍ଟ ଭିଜିଟ୍ କରିବା, ତ କାହିଁକିନା ଟାଇମ୍ ପାଖାପାଖି 5 ହେଲାଣି, ତ ଆମେ ଏବେ ଗାଧୋଇ ପାରିବାନି କି ସୁଇମିଂ କରିପାରିବାନି। ତ ଚାଲନ୍ତୁ ପାର୍କର ମଜାଟା ନେବା। ଦେଖି ଦିଅନ୍ତୁ, ପୁରା ବଢ଼ିଆ ଷ୍ଟାଇଲରେ ପାନପତ୍ର ହେଇଛି, ପୁରା ପୁଣି ପିଓର ଗଛରେ ହେଇଛି। ଦେଖି ଦିଅନ୍ତୁ, ବୁଦ୍ଧ ବାବା ବସିଛନ୍ତି, ହାତୀ ଫାତି ଅଛନ୍ତି, ପୁରା ଗେଟ୍ର ଭ୍ୟୁଟା ଦେଖନ୍ତୁ, ପୁରା ମସ୍ତ ଲାଗୁଛି, ପୁରା ଔସମ ଗେଟ୍ର ଭ୍ୟୁ ଅଛି, ପୁରା ଦେଖି ଦିଅନ୍ତୁ। ଆହୁରି କାମ ଚାଲିଛି, ମାନେ ପାର୍କ ପୁରା ଖତରନାକ ହେବାର ଅଛି, ପଦ୍ମାବତି ପାର୍କ। ଆହୁରି କାମ ସବୁ ଚାଲିଛି, ତ ଦେଖିପାରୁଥିବେ ଏପଟେ ଜିମ୍ ବି ଅଛି, ମିନି ଜିମ୍। ଏଠି ଆପଣମାନେ ଚାହିଁଲେ ବି ଫଟୋ ଉଠେଇବେ, ୱାର୍କଆଉଟ୍ କରିପାରିବେ, ଏକ୍ସରସାଇଜ୍ କରିପାରିବେ। ତ ଦେଖିପାରୁଥିବେ ହାତୀ, ବଡ଼ ବଡ଼ ଦୁଇଟା ହାତୀ ସହିତ ଭାଇ ବୁଲୁଛୁ। ଆଉ ପାର୍କ ଯେତେ ଟାଇମ୍ ବୁଲିବେ ବ୍ୟାଣ୍ଡଟା ପିନ୍ଧିବେ, ହେଲା କି? ଏଇଟା ଗୋଟେ ଭଲ ଜିନିଷ ମୋତେ ଲାଗିଲା, ହଁ ମୁଁ ଗର୍ବର କହିବି ମୁଁ ପାର୍କକୁ ଆସିଛି ପଇସା ଦେଇକି ଆସିଛି। ଚାଲ ବଢ଼ିଆ ଭ୍ୟୁଜ୍ ଅଛି, ଆଉ ପବ୍ଲିକ ପୁରା ଖାଚାଖାଚ ଭରି ରହିଛନ୍ତି। ତଳେ ଗୋଟେ ବୋଟିଂ ଟାଇପ୍ର ରହିଛି, ଛୋଟ ବୋଟେ, ତ ଏଠି ବି ଏନ୍ଜୟ କରିପାରିବେ। ଆଉ ଏପଟେ ବଢ଼ିଆ ମୂର୍ତ୍ତି ରହିଛି, କ'ଣ ବସିବା ପାଇଁ ଏଭଳିଆ ସବୁ ଜାଗା ରହୁଛି ଛୋଟ ଛୋଟ। ଆଉ ସେପଟେ ପିଲାମାନେ ଖେଳିବା ପାଇଁ ଦୋଳି ସବୁ ରହୁଛି, ଠିକ୍ ଅଛି। ବହୁତ ହି ବଢ଼ିଆ ଜାଗାଟେ ହେଲା, ବହୁତ ହି ବଢ଼ିଆ ଜାଗାଟେ, ଆଉ ଆସନ୍ତୁ ଏନ୍ଜୟ କରନ୍ତୁ। ଦେଖିପାରୁଥିବେ କେତେ ବଢ଼ିଆ ଭ୍ୟୁଜ୍ ଅଛି ତା ଭିତରେ, ଆଉ ଉପରେ ସିଧା ଗଲେ ଆପଣ ଚିଲଡ୍ରେନ୍ସ ପାର୍କ ପାଇବେ, ଠିକ୍ ଅଛି। ଆଉ ଲେଫ୍ଟ ସାଇଡ଼୍ରେ ଆପଣଙ୍କର ଏ ଭିତରେ ରହୁଛି ମ୍ୟାରେଜ୍ ଫଙ୍କସନ୍ ଏକା ସବୁ ରହୁଛି, ଠିକ୍ ଅଛି। ତ ଆପଣମାନେ ଆସିଲେ କେବେ ଭିଜିଟ୍ କରିପାରିବେ, ବଢ଼ିଆ ଜାଗାଟେ ଅଛି, ମାତ୍ର 50 ନେଉଛନ୍ତି। ଦେଖିପାରୁଥିବେ ବର୍ତ୍ତମାନ ଏଠି ପୁରା ପାର୍କ, ପୁରା ଏଇଟା ଜିମ୍ ଅଛି, ମିନି ଜିମ୍ ପୁରା ପାର୍କ ଟାଇପ୍ରେ, ଦେଖିଦିଅନ୍ତୁ। ଶଳାଟେ ନମ୍ବୁଡ଼ି ପାରୁନାହିଁ, ଚଢ଼ିଯାଇଛି, ଛାଡ଼ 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 ଆଣେ ଦେଖ ଚଲାନ୍ ଦେଖ ଭାଇ ଚଢ଼ିବ ଜିମ୍ର, କେମିତି ହେଉଛି ମୁଁ ବୁଝିପାରିନି, ସେ ବି ବୁଝିପାରୁନି। ସେଠିକ ହଉ ନାହିଁ ନା, ମଜା ଆ
ସେଟା ହଉନି, ପୁରା ଫୁଲ ମାର ଫୁଲ ମାର, ହଉ ନାଇଁ ଦେଖିପାରୁଛେ କେତେ ସୁନ୍ଦର ସୁନ୍ଦର କଲର କଲର ଚଢେଇ ଅଛି, ଦେଖିପାରୁଛେ ମାଠିଆ ଭିତରେ ବସିଛି କେମିତି ଚଢେଇଟା, ଦେଖିପାରୁଛେ ମାଠିଆ ଭିତରେ ବସିଛି ଚଢେଇଟା, ଆଙ୍ଗୁଳି କାଟିଦେବ ବର୍ତ୍ତମାନ ପଳେଇଆ କାମ ଚାଲିଛି, ଆଉ ଛଅ ମାସ ବର୍ଷ ଭିତରେ ଟୋଟାଲ ଛଅ ମାସ ଖଣ୍ଡେ ଭିତରେ କମ୍ପ୍ଲିଟ୍ ହେଇଯିବ କାମ ଚାଲିଛି। ପୁରା ବ୍ୟୁଟିଫୁଲ ୱାଟର ପାର୍କଟି, କାହିଁକିନା ଦେଖନ୍ତୁ ସେପଟ ସାଇଡ଼ରେ ବି ପୁରା ଯେଉଁ ଆମେ ଦେଖେ ଭଲ ଭଲ ବଡ଼ ବଡ଼ ୱାଟର ପାର୍କ ଗୁଡ଼ାକେ ହୋଟେଲ ମୋଟେଲ ଆସିକି ପଡ଼ନ୍ତି ସେଠି ବି, ଆଉ ଏଇଟା ବି ତ ହେଇଥିଲା ପୁରା ହେଭି ହବ ତ ସାଙ୍ଗମାନେ ଏଥିଲା ବୁଲାବୁଲି, ଆଉ ବହୁତ ବଢ଼ିଆ ଲାଗିଲା। ତ ଇନକମ୍ପ୍ଲିଟ ହେଇକରି ପୁରା ମସ୍ତ ଅଛି, ଆଉ କମ୍ପ୍ଲିଟ ହେଇଗଲେ ନା ପୁରା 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 ଚାନ୍ଦ ଲାଗିଯିବ, ଆଉ ଏଟା ବି ବହୁତ ବଡ଼ ଏରିଆରେ ବି ହେଇଛି ହେଲା କି, ଆଉ ଟିକେ କମ୍ପ୍ଲିଟ ହେଇଗଲେ ମୁଁ ଅନୁମାନ କରିବି ଲଗେଇ ପାରିଲିନି କେତେ ଏରିଆ ରହିଛି, ଆଉ ଏତେ ବଢ଼ିଆ ମାନେ ମୁଁ ବିଲିଭ କରିପାରୁନି ବୁଝିଲେ, ଏଣ୍ଟରଟେନମେଣ୍ଟ ପ୍ରବଳ ହେଲା କି, ଆପଣ କେବଳ ଗେଟ୍ ଲୋକମାନଙ୍କ ସ୍ପେଶାଲି ଆମେ ଯାଇନୁ, ଯେଉଁ ପିଲାମାନେ ଖେଳିବେ ସେ ସେଠୁ ଯାଇନୁ, ଟୋଟାଲ ପରେ ପିଲାମାନଙ୍କୁ ଖେଳିବା ପାଇଁ ବହୁତ ହି ବଢ଼ିଆ ଅଛି, ସେଇଟା ପିଲାମାନେ ଆସିଲେ ବୁଲିବେ ଯାଇନୁ। ଠିକ୍ ଅଛି, ତ ରହିଲୁ, ଟାଟା ବାଏ ବାଏ, କେବେ ଆସିକି ଭିଜିଟ୍ କରନ୍ତୁ ପୁଣି ଆସିବା, ସେତେବେଳେ ସୁଇମିଂ ସବୁ କରିବା, ଟାଟା ବାଏ ବାଏ।